ହାଏ ଭିଉଅର୍ସ, ମୁଁ ଅନିତା welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ଫ୍ଲେଭର୍କୁ। ମୁଁ ଆଜି କିଛି ଡିଫରେଣ୍ଟ ବନେଇଛି। ସେଇଟା ହେଲା ମେଥି ଶାଗ ସହିତ ଚଣା ଡାଲି। ଆସନ୍ତୁ ଦେଖିବା ମୁଁ କେମିତି ବନେଇଲି। ପ୍ରଥମେ ଗୋଟେ ପ୍ରେସର୍ କୁକର୍ ନେଇଯିବା। ପ୍ରେସର୍ କୁକର୍ରେ କିଛି କଟା ଆଳୁ ଓ ବାଇଗଣ ସହ କାଟି ରଖିଥିବା ମେଥି ଶାଗକୁ ଆଡ଼୍ କରିବା। ତା ସହ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇ ରଖିଥିବା ଚଣା ଡାଲିକୁ ମଧ୍ୟ ଆଡ଼୍ କରିବା। ଏବେ ଏସବୁ ସିଝିବା ପାଇଁ କୁକର୍ରେ କିଛି ପାଣି ଦେବା ଏବଂ ଲୁଣ ସହ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳାଇଲା ପରେ କୁକର୍କୁ ବନ୍ଦ କରି 2ଟା ହୁଇସିଲ୍ ପର୍ଯ୍ୟନ୍ତ ୱେଟ୍ କରିବା। 2ଟା ହୁଇସିଲ୍ ପରେ କୁକର୍କୁ କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେବା। ଏପଟେ ଷ୍ଟୋଭ୍ ଉପରେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 2 ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଲେ ସେଥିରେ କିଛି ଜିରା ନେବା। ଜିରା ଫୁଟି ଆସିଲେ ସେଥିରେ କାଟି ରଖିଥିବା ପିଆଜ ଦେବା। ପିଆଜ ଅଳ୍ପ ସମୟ ଭାଜି ହେଲା ପରେ ସେଥିରେ 1 ସ୍ପୁନ୍ର ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ସହ ପିଆଜକୁ କିଛି ସମୟ ପାଇଁ ଭାଜିବା। ଏବେ ସେଥିରେ କାଟି ରଖିଥିବା ଟମାଟୋ ଦେବା। ଏବେ ଏସବୁ ଭାଜି ହେଇ ଆସିଲାଣି। ଏବେ ଏଥିରେ ହାଫ୍ ସ୍ପୁନ୍ର ଲୁଣ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ତା ସହିତ 1 ସ୍ପୁନ୍ର ଧନିଆ ପାଉଡ଼ର ସହ ଜିରା ପାଉଡ଼ର ମଧ୍ୟ ଆଡ଼୍ କରିବା। ଆପଣ ୟୁଜ୍ କରୁଥିବା ଯେକୌଣସି କରି ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତା ସହ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରି କିଛି ସମୟ ପାଇଁ ମସଲାଟିକୁ କଷିବା। ଏପଟେ ଆମର କୁକର୍ଟି ଥଣ୍ଡା ହୋଇସାରିଲାଣି। ଏବେ କୁକର୍ ଖୋଲି ଏସବୁକୁ ଭଲ ଭାବରେ ଗୋଳେଇ ଦେବା ଏବଂ ପଟାଟୋ ମ୍ୟାସରରେ ତାକୁ ଅଳ୍ପ ଅଳ୍ପ କରି ମ୍ୟାଶ୍ କରିଦେବା। ମ୍ୟାଶ୍ କଲେ ଗ୍ରେଭିଟା ଟିକେ ଥିକ୍ ହେଇଯାଏ। ଏବେ ସିଝା ହୋଇଥିବା ମେଥି ଶାଗ ସହ ଚଣା ଡାଲି ଓ ପରିବା ଗୁଡ଼ିକୁ ଆମେ କଷା ହୋଇ ରହିଥିବା ମସଲାରେ ଆଡ଼୍ କରିବା। ମସଲା ଏକଦମ ଭଲ ଭାବରେ କଷି ହେଇସାରିଲାଣି। ଏବେ ସେଥିରେ ପରିବା ଗୁଡ଼ିକୁ ଆଡ଼୍ କରି ଭଲ ଭାବରେ ଗୋଳାଇ ଦେବା। ଏବେ ଏସବୁକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଲା ପରେ ଏବେ ଏଥିରେ କିଛି ଅଳେଇଚ ସହ ଡାଲଚିନି ଗୁଣ୍ଡ ଦେବା ଏବଂ କଟା ଧନିଆ ପତ୍ର ଦେଇ ସର୍ଭ କରିବା। ଏହି ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। Thank you.